ଆଜ୍ଞା ଯୋଉ ଝିଅ 8 ବର୍ଷ ରହିଥିଲା, ଯୋଉ ଝିଅ 8 ବର୍ଷ ପରେ 9 ବର୍ଷକୁ ମ୍ୟାରେଜ କରିଥିଲା, ଯୋଉ ଝିଅ ଡେ 1 ରୁ ଥିଲା, ସେ କଣ ପାଇଁ ଛାଡିଦବ? ତା ସାଥିରେ ନିହାତି କିଛି ହେଇଥିବ ସେଇଭଳି, ସେ କଣ ପାଇଁ ଛାଡିବ? ମୁଁ ସେତିକି ଟର୍ଚର ହେଇଛି ଆଜ୍ଞା, ଫ୍ୟାମିଲି ମିଶିକି ମତେ ଟର୍ଚର କରିଛନ୍ତି। ଆମ ପାଖରେ କିଛି ପିଲା ଅଛନ୍ତି ଟଙ୍କା 500-1000 ପାଇବା ପାଇଁ ସେ ସବୁ କାମ କରନ୍ତି, ଏପଟ ସେପଟ କଥା କରନ୍ତି। ଠିକ ଅଛି, କୁହାଯାଏ ଯେମିତି ରଙ୍ଗତ ସେମିତି ସଙ୍ଗତ। ଆକ୍ଚୁଆଲି ଆଙ୍କର ସଙ୍ଗତ ବି ବହୁତ ଖରାପ ହେଇଗଲା। ୟେସ୍ नो ଡାଉଟ ଆମେ ବହୁତ ଭଲରେ ଥିଲୁ, କିନ୍ତୁ ଧୀରେ ଧୀରେ ସମୟ ଚେଞ୍ଜ ହେଇଗଲା ଆଉ ମୋ ଲାଇଫ ବି ଚେଞ୍ଜ ହେଇଗଲା। ମୁଁ କେବେ ଭାବିନଥିଲି, ମୁଁ ସବୁବେଳେ ଭାବେ ଆମେ ଭଲ ଫ୍ୟାମିଲି କରିବୁ, ଓଡିଶାରେ କିଛି ଆମେ ନୂଆ ଗଢିବୁ, କିଛି ନୂଆ ୟୁନିକ୍ କରିବୁ, କିନ୍ତୁ ମତେ ମିଳିଲା କଣ? ଫ୍ୟାମିଲିର ଟର୍ଚର। ସେ କଣ ଆଗରୁ ଏମିତି ଥିଲେ ନା? ଆଜ୍ଞା ଆମର 3-4 ଇୟର୍ସ ପର୍ଯ୍ୟନ୍ତ ବହୁତ ଭଲ ଥିଲା, ତାପରେ ଧୀରେ ଧୀରେ ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ବି ଆମେ ସବୁ ଭୁଲିକି, ସମସ୍ତେ ଏବେ କହୁଛନ୍ତି ନା ନିଜ ନିଜ ଭିତରେ ସମାଧାନ କରିଦିଏ, ଆମେ ସେ ସମାଧାନ କରିକି ହିଁ ବାହାରିଥିଲୁ। ସବୁ କହୁଛନ୍ତି ନା ଯେ ନାଇଁ ଆଉ ଥରେ ଚାନ୍ସ ଦେଇଦିଅ, ସବୁ ହେଇଯିବ, ଠିକ ହେଇଯିବ। ଆଜ୍ଞା ସେ ସବୁ କରିସାରିଛୁ, ସବୁ କରିସାରିଲା ପରେ ମୁଁ ଛାଡି ଦେଇଥିଲି। ମୁଁ ଛାଡିବାର ରିଜନ ଥିଲା, ମତେ ସେଇଭଳି ଟର୍ଚର କରାଯାଇକି ସେ ଘରୁ ବିଦା କରାଯାଇଥିଲା। ସିଏ ଆଉ କାହା ସହିତ ଆଫେୟାର୍ସ ରେ ଥିଲେ ଆପଣ? ଆଜ୍ଞା ବହୁତ ଅଛନ୍ତି, ଜଣେ ନୁହଁ ବହୁତ ଅଛନ୍ତି।